ହଁ ଦେଇଦିଅ ଦେଇଦିଅ ଦେ, କିଛି ନାଇଁ କରମି ଯେ, ଦିଅ ରେ ନିନି, ଦିଅ ଦେଇଦିଅ, ବିସ୍କୁଟ ଦେଇଦିଅ, ଯାଅ ଯାଗୋ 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 ଯା ଯା, ବିସ୍କୁଟ ଦେବୁ ଯା, ପୁରା ଧରେଇ ଦେ ଧରେଇ ଦେ ଧରେଇ ଦେ, କିଛି ନାଇଁ କରିବେ କିଛି ଟୋଟାଲ, ଯା ଯା, ଏଇ ନିନିକୁ ଦେଲେ ନିନିଠୁ ଦେଖିବ ନେଇଯିବେ, ନିନିଠୁ ନେଇଯିବେ, ହଁ ଏ ନିନି ହାତରେ ଧରିକିରି ଦେବୁ ଯା, ଫିଙ୍ଗି ନାଇଁ ଧରିକିରି ଦେ। ଏଟାକୁ ଦିଅ, ଏଟାକୁ, ଏଟା ସାନଟା ଗୋଟେ ଆଇ, ଏଟାକୁ ଏଟାକୁ ଧରିକିରି ଦେ, ପାଖରୁ ଦେ ଯା, ହଁ ପୁରା ପୁରା ଧରିକିରି ଖାଇଦେବେ ଯଦି, ଏ ସାନଟା ମାଗୁଛି ଯେ, ସେ ତଳକୁ ଉଡ଼ିଲା ସିନା, ସେ ଡରିକି ପାରି ଯାଇଛି, ଏ ଛୁଆଟା ଉଲ୍ହନ୍ତା ହେଲେ ଛୋଟଟା ଏଇଟା ଉହ୍ଲୁଛି ଯେ, ହେଲେ ସେ ପାଖକୁ ଆସିଲେ ସିନା, ହେଲା ହଉ ଚାଲ।